आज ଭିଜିଲାନ୍ସ ଜାଲରେ ପଡିଛନ୍ତି ଲୋୟର ସୁକ୍ତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳ 6ଟା ସମୟରେ ଲୋୟର ସୁକ୍ତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଘରୁ ଚଢ଼ାଉ କରିଛି ଭିଜିଲାନ୍ସ। ଲୋୟର ସୁକ୍ତେଲ କାର୍ଯ୍ୟାଳୟକୁ ଲାଗି ରହିଥିବା ତାଙ୍କର ବାସଭବନ କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରିଥିବା ଜଣାପଡ଼ିଛି। ଏକ ସାତଜଣିଆ ଟିମ୍ରେ ଡିଏସ୍ପି ମନୋରଞ୍ଜନ ପାଇକରାୟଙ୍କ ନେତୃତ୍ୱରେ ଇନ୍ସପେକ୍ଟର तापस रंजन रणा और श्री वल्लभ नायक सुनील कुमार राउत मुख्य निर्माण जंत्री सरकारी बासभवन और लयर सुक्तेल कार्यालय चैंबर ठे चढ़ाऊ जारी रह समस्त कागजपत जांच कर चढ़ाऊ समय संपत्ति गुरुत्वपूर्ण कागजपत्र आदि जबत हो वर्तमान 9 गोटी जगह चढ़ाऊ कर जनापड़ी वर्तमान सुधा चढ़ाऊ जारी रही किसी आकलन हिसाब कर।